ଆମର ଯେଉଁ ମଙ୍ଗଳ ଆଳତୀ ଆରମ୍ଭ ହେବାକୁ ଯାଉଛି, ଯାହାର ଗୋଟେ ପ୍ରତୀକ୍ଷା ରହିଥିଲା ଅନେକ ସମୟ ଧରିକି, ଏବଂ ଯେଉଁ ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ ଏଇ ପତିତ ପାବନଙ୍କ ମଙ୍ଗଳ ଆଳତୀକୁ ଦେଖିବା ପାଇଁକି ଏହାର ବେଶୀ ବିଶେଷତ୍ୱ ରହିଛି, ଏବଂ ଯେଉଁଠି ବି ଥାଆନ୍ତୁ ଭକ୍ତମାନେ ସେମାନେ ଯୋଡ଼ି ହେଇକି ଏ ଦିବ୍ୟ ଦୁର୍ଲଭ ଦର୍ଶନ ପାଆନ୍ତି। ସେପଟେ ମୁଁ ଦେଖେଇବି ଯେ ଯେଉଁଭଳି ଭାବରେ ଆରମ୍ଭ ହୋଇଯାଇଛି ଦ୍ୱାର ଫିଟା ନୀତି, ଯେଉଁ ପତିତ ପାବନଙ୍କର ଦ୍ୱାର ଫିଟିଯାଇଛି ଏବଂ ତାର ଯେଉଁ ପ୍ରସ୍ତୁତି ରହିଥାଏ ଯେ ଆଳତୀ କରିବା ପାଇଁ, ସେ ଆଳତୀ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅନ୍ୟପଟରେ ମୁଁ ଦେଖେଇବି ଗଣେଶ ଗୋଟେ ପଟରେ ଫ୍ରେମ୍ କରିବେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ବା ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ଆଳତୀ ଚାଲିଛି। ଅନ୍ୟପଟରେ ସଞ୍ଜୀବ ଦେଖେଇବେ ଏପଟେ କିଭଳି ଭାବରେ ଯେଉଁ ସିଂହଦ୍ୱାରରେ କେଉଁ ପରିବେଶ ରହିଛି, ଏବଂ ଏପଟେ ଟିକିଏ ଦେଖେଇବାକୁ ଚାହିଁବି ଇଏ ଦୃଶ୍ୟ ଯେ ଯେତେବେଳେ ପତିତ ପାବନଙ୍କର ମଙ୍ଗଳ ଆଳତୀର ପ୍ରସ୍ତୁତି ହେଉଛି, ମହାପ୍ରଭୁଙ୍କ ପାଖରେ ଅର୍ପଣ କରୁଛନ୍ତି ଭକ୍ତି ଅର୍ଘ୍ୟ, ପୂଜା ପଣ୍ଡା ସାମନ୍ତ ଆସିଛନ୍ତି, ଏବଂ ଆଳତୀର ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯେହେତୁ ପତିତ ପାବନଙ୍କର ଦ୍ୱାରପିଠା ନୀତି ଆରମ୍ଭ ହୋଇଛି, ଏପଟେ ମଧ୍ୟ ସୁମଧୁର ସ୍ୱରରେ ଏ ଯେଉଁ ବଇଁଶୀର ଯେଉଁ ସ୍ୱର ରହିଛି, ଜଣେ ଭକ୍ତ ଏଠି ଦେଖୁଥିବେ ସୁମଧୁର ସ୍ୱରରେ କେତେ ସୁନ୍ଦର ଭାବରେ ବଇଁଶୀ ବଜାଉଛନ୍ତି। ଟିକିଏ ଦେଖେଇବାକୁ ଚାହିଁବି, ସଞ୍ଜୀବକୁ ଅନୁରୋଧ କରିବି କ୍ୟାମେରା ଟିକିଏ ଦେଖେଇବେ ଯେ କିଭଳି ଭାବରେ ଏଠି ବଇଁଶୀର ଯେଉଁ ସ୍ୱର ରହିଛି ତାଙ୍କ ପାଖରେ ଅଦ୍ଭୁତ, ସେ ଭକ୍ତର ଯେଉଁ ପ୍ରାଣ ରହିଛି ଅଦ୍ଭୁତ ଭାବରେ ଆଜି ପରିପ୍ରକାଶ ହେଉଛି ଏ ସିଂହ ଦ୍ୱାରରେ। ଯେତେବେଳେ କୁହାଯାଏ ଯେତେବେଳେ କାଳିଆ ପାଖକୁ ଆସନ୍ତି ମନ ପୁରା ବୃନ୍ଦାବନ ଭଳି ହୋଇଯାଏ, ଏବଂ ସେଇଠାରୁ ହିଁ ଯେଉଁ ଭକ୍ତି ରସାତ୍ମକ ଚିନ୍ତା ଗୁଡ଼ିକ, ଭକ୍ତି ରସାତ୍ମକ କଥା ଗୁଡ଼ିକ ଏବଂ ସେ ସଙ୍ଗୀତ ଗୁଡ଼ିକ ଆପେ ଆପେ ଝରିଯାଏ। ଟିକେ ଶୁଣେଇବି ସେ ଯେଉଁ ବଇଁଶୀର ସ୍ୱର ଟିକେ ଶୁଣେଇବାକୁ ଚାହିଁବି। ପ୍ରଭୁ ଜୟ ଜଗନ୍ନାଥ କବି ପଦ ତେଲ ଶରଣଗତି ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରାଧା ମାଧବ, ହରି କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ, ଜୟ ରାଧା ମାଧବ, ହରେ କୃଷ୍ଣ।